ଜଗା, ମୋ ସ୍ୱାମୀର ହାତ ପାଦ ଛିଣ୍ଡି ଯାଇଛି, ମୋ ହିସାବ ଦଉଛି ସବୁ ମୋ ଦିନ। ଏଠାରେ ଉପସ୍ଥିତ ଥିବା ସମସ୍ତ ବିଜ୍ଞ ପ୍ରାଜ୍ଞ ଗୁରୁଜନମାନଙ୍କୁ ମୋର ପ୍ରଣାମ, ଅନ୍ୟମାନଙ୍କୁ ମୋର ଯଥାମାନ୍ୟ। ଏହି ଅବସରରେ ସାର୍ ପାଇଁ ଏକ ମାନପତ୍ର ଆଣିଛି। ମାନପତ୍ର ପଛରେ ଟିକିଏ କାହାଣୀ ଛୋଟିଆ, ଗୋଟିଏ ମିନିଟ୍ ପାଇଁ ମୁଁ କହୁଛି। ମୋ ପୁଅର 16 ପାଲା 23 ମସିହାରେ ଥିଲା। ଆମେ ସେ ପାଲାଙ୍କୁ ସାର୍ଙ୍କୁ ଗାୟକ ରୂପରେ ନିମନ୍ତ୍ରଣ କରିଥିଲୁ। କିନ୍ତୁ ଦୁଃଖର ବିଷୟ, ସାର୍ଙ୍କର ଦେହ ଅସୁସ୍ଥ ଥିବାରୁ ସେ ଆସିପାରିଲେ ନାହିଁ। କିନ୍ତୁ ତାଙ୍କ ଉଦାରପଣରେ ସେ ଅନ୍ୟ ଜଣେ ଗାୟକକୁ ପଠାଇଦେଲେ। ସେହି ଉଦ୍ଦେଶ୍ୟରେ ସାର୍ ପାଇଁ ମୁଁ ଏକ ମାନପତ୍ର ପ୍ରସ୍ତୁତ କରିଥିଲି। ବର୍ତ୍ତମାନ ମୁଁ ତା ପାଠ କରୁଛି। ପ୍ରତିଭା ସମ୍ମାନ ପ୍ରଶଂସା ପତ୍ର 2023, ମାନପତ୍ର। ଗାୟକ ଯୁବ ସମ୍ରାଟ ଶ୍ରୀଯୁକ୍ତ ନୃସିଂହ ଚରଣ ହୋତା, ବଡ଼ମ୍ବା, କଟକ। ପାଲାରେ ପାଗଳ ତୁମେ କଳା ସୌଦାଗର, ଚତୁର ଚପଳ ପୁଣି କଳା କାରିଗର। ସମ୍ମାନ యేసు କେଉଁ ଏକ ଅମୃତ ବେଳାର ଜଣେ ରତ୍ନଗର୍ଭା ଜନନୀଙ୍କ ଗର୍ଭରୁ ଆପଣ ଜନ୍ମିତ ପ୍ରତିଭା ଦୀପ୍ତ ଉଜ୍ଜଳ ତାରକା। ମାତା ପିତାଙ୍କ ମାନସ ସନ୍ତାନ ଆପଣ। ଆପଣଙ୍କର ପାଲା ପରିବେଷଣ ସମସ୍ତଙ୍କର ଚିତ୍ତହରଣ କରିଥାଏ। ପିଲାଟି ବେଳରୁ ଆପଣଙ୍କର କଳା ଚାତୁର୍ଯ୍ୟ ସମସ୍ତଙ୍କୁ ଆମୋଦିତ କରିଛି। ଆପଣ ଜଣେ ଅନନ୍ୟ ଶିଳ୍ପୀ, ଏଥିରେ ସନ୍ଦେହ ନାହିଁ। ଆପଣ ଏକାଧାରରେ ବାଗ୍ମୀ, ସମାଜସେବୀ, ସୁବକ୍ତା ଓ ଦକ୍ଷ ପାଲା ଗାୟକ। ବର୍ତ୍ତମାନ ବିଲୁପ୍ତ ପ୍ରାୟ ଲୋକକଳା, ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଲୋକକଳାକୁ ବଞ୍ଚାଇ ରଖି ଓଡ଼ିଆ ସାହିତ୍ୟ ଜଗତକୁ ରୁଦ୍ଧିମନ୍ତ କରିଛନ୍ତି। ଆପଣ ଏକ ନିଆରା ଢଙ୍ଗରେ ପାଲା ପରିବେଷଣ କରି ସମଗ୍ର ଓଡ଼ିଶା ସାଙ୍ଗକୁ ରାଜ୍ୟ ବାହାରେ ଯେଉଁ ଖ୍ୟାତି ଅର୍ଜନ କରିଛନ୍ତି, ତାହାର ପଟାନ୍ତର ନାହିଁ। ଆମ ପରିବାରର ମୌଡ଼ମଣି, ଗର୍ବ ଏବଂ ଗୌରବ ଆୟୁଷ୍ମାନ ଦୀପ୍ତେଶ୍ୱର ପାତ୍ରଙ୍କର ଷୋଡ଼ଶ ବର୍ଷ ପୂର୍ତ୍ତି ଅବକାଶରେ ବାଣୀଭଣ୍ଡାରକୁ ଆପଣଙ୍କର ଅବଦାନ ଏହିପରି ଲାଗି ରହୁ, ଏତିକି କାମ। ନାଗା ବିଷାକ୍ତ ଭରି କପଟ ବିକଟ କେ ନଷ୍ଟ ଶିଷ୍ଟାନ୍ଧକାରେ ପାରାବାରେ ହ୍ୟାସାରେ ପ୍ରତିବସତି ନର ମର୍ତ୍ତ୍ୟ ସଂସାର ଘରେ। ଜଗନ୍ନାଥଙ୍କ ଆଶୀର୍ବାଦ ରହୁ, କଲ୍ୟାଣ ରହୁ। ଆପଣଙ୍କର ପୁତ୍ର ଷୋଡ଼ଶ ବାର୍ଷିକ ପାଲାରେ ମୁଁ ଅନୁପସ୍ଥିତ ହେଲେ ବି ଜଗନ୍ନାଥଙ୍କ ନିକଟରେ ମଧ୍ୟ ମୁଁ ମଧ୍ୟ ଫୋନ୍ ମାଧ୍ୟମରେ ଘରେ ପଡ଼ି ରହି ଫୋନ୍ ମାଧ୍ୟମରେ ଜଣେଇଛି। ଆପଣଙ୍କ ପୁତ୍ରକୁ ଜଗନ୍ନାଥ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳପ୍ରାପ୍ତି